ସବୁଠୁ ଅଧିକ କ୍ଷତିଗ୍ରସ୍ତ ଏବଂ ସବୁଠୁ ଚିନ୍ତାରେ ବର୍ତ୍ତମାନ ଯିଏ ପଡ଼ିଛି ସେ ହେଉଛି ଆମ ଦେଶର ବା ଆମ ରାଜ୍ୟର ଚାଷୀ। ଯେଉଁଠି ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ମୋ ପଛପଟେ ଏ ବାଙ୍କୀ ଡମପଡ଼ା ବ୍ଲକର ପାଥପୁର ଅଞ୍ଚଳରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଯେଉଁଠି ସିଧାସଳଖ ଚିତ୍ର ଦେଖିପାରୁଥିବେ ଏଠି ଚାଷୀ ଭାଇମାନେ ବର୍ତ୍ତମାନ ବିଲରେ ରହିଛନ୍ତି। କାହିଁକିନା ଏଠି କଞ୍ଚା ଧାନ ଯାହା ଆପଣ ଏଠି ବର୍ତ୍ତମାନ କାଟୁଛନ୍ତି ସେ ଆଉ 15 ଦିନ କି ମାସେ ପରେ ଏହା ସମ୍ପୂର୍ଣ୍ଣ ହୋଇଥାନ୍ତା, କିନ୍ତୁ କେଉଁଠି ନା କେଉଁଠି ଏବେ ବାତ୍ୟା ପାଇଁ ବାଧ୍ୟ ହେଉଛନ୍ତି ସେ କଞ୍ଚା ଧାନକୁ କାଟି ଘରକୁ ନେବା ପାଇଁ। ତେବେ ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଆସିଛି, ବାତ୍ୟାକୁ ସମ୍ମୁଖୀନ କରିଛନ୍ତି। ତେବେ ଆଲୋଚନା କରି ଆମ ସହିତ ଏ ଅଞ୍ଚଳର ଚାଷୀ ଅଛନ୍ତି, କେତେ ତତ୍ପର ହେଉଛନ୍ତି ଏବଂ ବାତ୍ୟାକୁ ନେଇ କେତେ ତତ୍ପର ଅଛନ୍ତି। ଆଜ୍ଞା କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବାତ୍ୟା ଆସୁଛି, ବାତ୍ୟା ଆସୁଛି, ଏଇ କଞ୍ଚା ଧାନ ଆମେ କାଟି ପକାଉଛୁ ଦୁଃଖ ଧନ୍ଦା ଲାଗିକି, ଆଉ କ'ଣ କରିବୁ, ସେ ତ ନହେଲେ କିଛି ମିଳିବନି। ଏବେ ଫୁଲ୍ କଞ୍ଚା ଅଛି, ଏରା ଆମେ ଆଦାୟ କରିବା ପାଇଁ ଲାଗିଛୁ, ଟ୍ରାକ୍ଟର କାଟୁଛୁ ଆଉ ଏତେ ଜେସିବିରେ କାଟୁଛୁ, ଏସବୁ କଟାକଟି କରୁଛୁ, ଏମିତି କାଟିକି ନେବୁ ବୋଲି ଭାବିଛୁ ଆଉ କ'ଣ। ଆଜ୍ଞା ଧାନ କ'ଣ ସମ୍ପୂର୍ଣ୍ଣ ହେଇନି? ନାଇଁ ଧାନ ସମ୍ପୂର୍ଣ୍ଣ ହେଇନି, କଞ୍ଚା ଧାନ ପରା ଅଧା କଞ୍ଚା ଅଛି, ଅଧା ପାଚିଲା, ଆଉ ଏଥିରେ କୁଆଡ଼େ ହେବ। ଏବେ କେମିତି ପୁଣି କ'ଣ କରିବେ, ତ କଞ୍ଚା ଧାନ ଏଇ କଞ୍ଚା ଧାନ ହେବ, ଯେତିକି ଆୟ ହେବ ସେତିକି ନେଇଯିବୁ ଆଉ ଭାବିଛୁ ଆଉ କ'ଣ, ଆଉ ନହେଲେ ତ ମୂଳରୁ ଚାଲିଯିବ। କ'ଣ କହିବେ ମଉସା, ଆପଣ ପୁରୁଣା ଲୋକ, ବହୁତ ବାତ୍ୟା ଆସିନି ଦେଖିଛନ୍ତି ଆପଣ, ଏବେ ବାତ୍ୟା ପୁଣି ଆସିଛି, କ'ଣ ଆସିଯାଗା କ'ଣ କରିବୁ, କରଜ ବାର୍ଜ କରି କରିଛୁ ଯେ ଭବିଷ୍ୟତରେ ଆମ ମୁଣ୍ଡ କିଛି କାମ କରୁନାହିଁ। ଏ କଞ୍ଚା ଗୁଡ଼ା କାଟିକିରି କଞ୍ଚା ଧାନ ଅଧା ବି ଅମଳ ଆସିବ ନାହିଁ, ତାପରେ ଯେଉଁ ବିବାହ ଭଲ ମନ୍ଦ କରିଛୁ କେଉଁଠୁ ସୁଝିମୁ ଆଉ କ'ଣ କରିବୁ, ତେଣୁ ଆପଣଙ୍କୁ ଦୁଃଖ ଧନ୍ଦା ଜଣାଉଛୁ, ତେଣୁ ଆପଣଙ୍କ ବିଚାର ଯାହା ହେବ। ଯେ ଏବେ ଯାହା ପାଣିପାଗ ବିଭାଗ କହୁଛନ୍ତି ଯେ ଏହା ଅବପାତ ରୂପ ନ ମାନେ ଅଧିକାରୁ ଅଧିକା ହେବାର ସମ୍ଭାବନା ଅଛି, ତେବେ ଆପଣ କ'ଣ ବିଚାର କରିଛନ୍ତି, କେମିତି ଧାନକୁ ପୁଣି ସୁରକ୍ଷିତ ନେବେ? ସମ୍ଭାବନା ସେକାଶେ ଆମେ କାଟି ପକାଉଛୁ, ଚାରଣା ଦିଅଣା ଯାହା ହେଉ କିଛି ନେଇଯିବୁ, ଆଉ ଯାହା ଲୋକସାନୀ ହେବ ହେବ କି ଯାହା କରିବୁ। ଆଜ୍ଞା ତ ଆଉ କିଛି ଶାସକ ଭାଇ ସହିତ ଆଲୋଚନା କରିବା, ଯାହା ମଉସା ଆମ ସହିତ ଆଲୋଚନା କରୁଥିଲେ ଏ କଞ୍ଚା ଧାନକୁ ବର୍ତ୍ତମାନ ସେ ଘରକୁ ନେଉଛନ୍ତି, ଯାହା ଏପର୍ଯ୍ୟନ୍ତ ସେ ଧାନରେ ପରିଣତ ହୋଇନି ବା ଏଥିରୁ ଏକ ପଇସାର ଧାନ ଉତ୍ପାଦନ ହେବ ନାହିଁ। ଆଜ୍ଞା କ'ଣ କହିବେ, ଆସୁଛି ବର୍ତ୍ତମାନ ବାତ୍ୟା? ଏ ବାତ୍ୟା ତ ଆଗକୁ ଆସୁଛି, ଇଏ ଏବେ ତ କାଲି ପର୍ଯ୍ୟନ୍ତ ବର୍ଷା ହେଗଲା, ତାକୁ ଦେଖିକି ଆଗକୁ ଆସିବ ବୋଲିକି ଆଉ 2 ଦିନ ପରେ ବିକଳ ହେଇକି କଥ ହେଇକି ଧାନ କି ମେସିନ୍ କି ଗଦା ସବୁ କାଟିବାରେ ବ୍ୟସ୍ତ, ଆଉ ଏମିତି ହଇରାଣ କି ଦୁନିଆ ପଇସା ଖର୍ଚ୍ଚ ହେଇଛି, କର୍ଜ ବାର୍ଜ ହେଇଛି, ସେ ପଇସା ବି ଉଠିବନି, ଯେତିକି ଖର୍ଚ୍ଚ ହେଇଛି ପଇସା ଉଠିବନି। ଆଜ୍ଞା ସେ ଆସିଛି ଆସିଛି, ନାହିଁ କିଛି କିଛି ଆସିନି, କିଛି ପାଇନୁ ଆରଥରକ, ଯେଉଁ ଆଗ ପହଁରାକ ଦେଇଥିଲା ଆରଥରକ, ଏଥର ଟିକେ ରକ୍ଷା ଅଛି, ଖାଲି ବୁଡ଼ିଯିବ ବୋଲିକି କିଛିଟା ଗଣ୍ଡେ ତ ହେଇଯିବ। ଏବେ ତ ଏବେ ତ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଲା, ସମ୍ପୂର୍ଣ୍ଣ ନଷ୍ଟ ମାନେ ଅଧା ବି ହେବନି ଇନକମ, ଅଧା କ'ଣ ଖର୍ଚ୍ଚ କରିଥିଲେ, ଖର୍ଚ୍ଚ ଗୁଣ୍ଠେକେ 5,000-3,000 ଲାଗିଯାଉଛି। ଆଜ୍ଞା ଆଜ୍ଞା, ଗୁଣ୍ଠେକେ 5,000 ଫାର୍ଷ୍ଟରୁ ହଳ ବୁଲାଠୁ ପିଡ଼ିଆ ଫିଡ଼ା ସାର ଫୁଡ଼ା ଔଷଧ 5,000 ଗୁଣ୍ଠେକି ଗ୍ୟାରେଣ୍ଟି, ତାପରେ କେତେ 5 ଗୁଣ୍ଠକୁ କରିଥିବ ଯେ ଆପଣ ଗୁଣ୍ଠେକି କେତେ ଲାଗିବ ସେ ଜାଣିଥିବେ। ଏବେ କ'ଣ ଦାବି ରଖିବେ ଆଉ କ'ଣ, ଆଜ୍ଞା ନଷ୍ଟ କ'ଣ ଦାବି, ଯାହା ସରକାର ତାକୁ ଦେବେ ଯାହା କରିବେ ସାହାଯ୍ୟ କରିବେ ଟିକେ, ଇଏ ନହେଲେ କାହିଁକି ଆଉ କରିବୁ ନା, ଆଉ ଜୀବନ ରଖିବୁ ଆଉ କାହିଁ, କ'ଣ ପାଇଁକି। ତ ଶୁଣୁଥିଲେ ଆମ ସହିତ ସ୍ଥାନୀୟ ଚାଷୀ ଆଲୋଚନା କରୁଥିଲେ କିଭଳି ଭାବରେ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ସେମାନେ ଭୟଭୀତ ଅଛନ୍ତି, ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି ଏବଂ ଅନେକ ଥର ଏ ଚାଷ ଜମି ଚାଷୀର ଏଇ ଚାଷ ଜମି ନଷ୍ଟ ହୋଇଛି, ଧାନ ନଷ୍ଟ ହୋଇଛି, କରଜ କରିଥିବା ପଇସା ଏପର୍ଯ୍ୟନ୍ତ ସୁଝିନାହାନ୍ତି, ପୁଣି ଆସି ମୁଣ୍ଡ ଉପରେ ପହଞ୍ଚିଛି ପୁଣି ଆଉ ଏକ ସମ୍ଭାବ୍ୟ ବାତ୍ୟା। ତେବେ କିଭଳି ଭାବରେ ଏ ବାତ୍ୟାକୁ ସମ୍ମୁଖୀନ କରିବେ ଏବଂ କ୍ଷତି ହୋଇଥିବା ଧାନର ମୂଲ୍ୟ ପାଇବେ ତାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଏବଂ ସରକାରଙ୍କ ପାଖରେ ଦାବି କରିଛନ୍ତି ଏ ବାତ୍ୟା ପରେ ଏହାକୁ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ। ଜିଲ୍ଲା ବାଙ୍କୀ ପାଥପୁର ଅଞ୍ଚଳରୁ କାରୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।